ରାଜ୍ୟର ଅଧିକାରୀମାନଙ୍କୁ ଡାକନ୍ତୁ, ଏଏସ୍ଆଇକୁ ଡାକନ୍ତୁ। ମୁଁ ଯାଇକି ଏଠୁ ଗଲା ପରେ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଅବଗତ ବି କରେଇବି ଯେ ୟାକୁ ହଜାର ବର୍ଷର କୀର୍ତ୍ତି, ଇଏ ସଭ୍ୟତାର କୀର୍ତ୍ତି, ଓଡ଼ିଆ ଜାତିର କୀର୍ତ୍ତି, ଅନେକ ପୁରାତନ ମନ୍ଦିର ଭାରତବର୍ଷରେ ଅଛି, ଏଗୁଡ଼ିକ ଦାୟିତ୍ୱ ଏଏସ୍ଆଇ ପାଖରେ ଅଛି। ଏଏସ୍ଆଇକୁ କାଠଗଡ଼ାରେ ଠିଆ ନ କରାଯାଉ, ଷ୍ଟିଲ୍ ଲଗେଇଦେଲେ ମନ୍ଦିର ସୁରକ୍ଷିତ ହୋଇଯିବ, ଇଏ ଭ୍ରମଧାରଣା ତିଆରି ନ କରାଯାଉ। ଏଏସ୍ଆଇକୁ କାଠଗଡ଼ାରେ ଠିଆ କରିଲେ ସାମୟିକ ଭାବେ କାହାର ରାଜନୈତିକ ରୋଟି ସେକା ଯାଇପାରେ, କିନ୍ତୁ ଲାଭ ହେବନି। କିନ୍ତୁ ମୁଁ ଦୁଇ ଦିନ ତଳେ ପେପରରେ ପଢ଼ିଲି ଯେ ମାନ୍ୟବର ହାଇକୋର୍ଟ ଏଏସ୍ଆଇକୁ ତାଗିଦ କଲେ ଯାଇକି ଜଲ୍ଦି ନାଟମଣ୍ଡପର ଯେଉଁ ମରାମତି କରିବା କଥା କର। ମୁଁ ଜାଣିଥିଲି ସେ ବିଷୟରେ ଆଗରୁ, ମୋର ତ ଅପେକ୍ଷା ଥିଲା ମାନ୍ୟବର ହାଇକୋର୍ଟଙ୍କଠୁ ଯେତେବେଳେ ରତ୍ନଭଣ୍ଡାର ସମ୍ପର୍କରେ ସେ ଟିପ୍ପଣୀ ଦେଲେ, ସେ ସ୍ପଷ୍ଟ ଟିପ୍ପଣୀ ଦେଇଥିଲେ ଉଚିତ ହୋଇଥାନ୍ତା। ସେତେବେଳେ ଗୁଡ଼ିଏ କାରଣ ଓଡ଼ିଶା ଭାବବେଗ ଯୋଡ଼ିକି ଅଛି ରତ୍ନଭଣ୍ଡାରରେ, ଦୁଇଟି କଥା, ରତ୍ନଭଣ୍ଡାରରେ ଯାହା ଯାହା ଜିନିଷ ଥିଲା ସେଗୁଡ଼ିକ ନିୟମ କହୁଛି ନିର୍ଦ୍ଦିଷ୍ଟ ଅନ୍ତରାଳରେ ଖୋଲା ହୋଇକି ଗଣା ହୋଇକି ଠିକ୍ସେ ତାକୁ ଲୋକଲୋଚନକୁ ଅଣାଯିବ। ଦ୍ୱିତୀୟ, ରତ୍ନଭଣ୍ଡାର ପାଖାପାଖି ଅନେକ ଦଶକ ଧରିକି ଖୋଲା ହୋଇନି, ତା'ର ସୁରକ୍ଷା ପ୍ରସଙ୍ଗ ବି ଅଛି। ଏ ଦୁଇଟି ଯାକ କ'ଣ ବିଷୟ ଜାଣିବା ପାଇଁ ଥରେ ମୁଁ ନିଜେ ଆଜି ମନ୍ଦିର ପରିସରରେ ରତ୍ନଭଣ୍ଡାରକୁ ବି ଟିକିଏ ଅନେଇକି ଦେଖିଲି, ନାଟ ମଣ୍ଡପକୁ ଦେଖିଲି। ଏଏସ୍ଆଇ ଗୋଟିଏ ବିଶ୍ୱସ୍ତରୀୟ ଅନୁଷ୍ଠାନ, ଦେଶ ଦୁନିଆରେ କାମ କରିକି ତା'ର ପ୍ରସିଦ୍ଧି ଅଛି। ଗୋଟିଏ ମୂଳ ଦ୍ୱନ୍ଦ୍ୱ ମୁଁ ଏଇଠି ଅନୁମାନ କରୁଛି, ମୂଳ ଦ୍ୱନ୍ଦ୍ୱ କ'ଣ ଯେ ଏ ଯେଉଁ ମନ୍ଦିରଟି ହଜାର ବର୍ଷର ମନ୍ଦିର, ଭାରତବର୍ଷରେ ମନ୍ଦିର ଗୁଡ଼ିକର ରକ୍ଷଣବେକ୍ଷଣର ବୈଷୟିକ ସ୍ତରର ଇନଷ୍ଟିଚ୍ୟୁସନ୍ ହେଲା ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ। ଆଜି ସଂଯୋଗ ବଶତଃ ତା'ର ଅଧ୍ୟକ୍ଷ ଜଣେ ଓଡ଼ିଆ ଲୋକ, ଭାରତବର୍ଷର ସୁନାମ ଧନ୍ୟ ପ୍ରତ୍ନତତ୍ତ୍ୱବିତ୍ ମାନ୍ୟବର ଡକ୍ଟର କିଶୋର ବାସା ଆଜି ତା'ର ପ୍ରମୁଖ। ସିଏ ଥିଲାବେଳେ ଆମର ଅପେକ୍ଷା ଇଏ ମନ୍ଦିରର ଯେଉଁ କନଜରଭେସନ୍ ପାର୍ଟଟା ପକ୍କା ହେଉ। ଏଇଠି ଓଡ଼ିଶା ସରକାରଙ୍କର ଯେଉଁ ପରିଚାଳନା ସମିତି ଅଛି, ଯେଉଁଥିରେ ପୂଜ୍ୟ ଗଜପତି ମହାରାଜ ବି ଅଛନ୍ତି, ସେଇଠି କିଛି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଲୋକମାନେ ଅଛନ୍ତି। ମୁଁ ଏଠି ଦେଖୁଛି ବାରମ୍ବାର, ଏଇଠି ମୁଁ ଏବେ ଯାଇଥିଲି, ଯେତେ ମୁଁ ଆନ୍ଥ୍ରୋପୋଲୋଜିର ଛାତ୍ର, ଆର୍କିଓଲୋଜିର ଛାତ୍ର, ମୋର ରୁଚିର ବିଷୟ, ଏତେ ଯେଉଁ ବଡ଼ ମନ୍ଦିର ଅଛି ଲୁହା ଲାଗିଛି କି, ଅଛି କେମିତି, କୋଣାର୍କ ମନ୍ଦିରରେ ଲୁହା ଲାଗିଛି କି, ନା ତା'ର ଷ୍ଟ୍ରକ୍ଚର୍ର ଷ୍ଟ୍ରେଙ୍ଗଥରେ ଅଛି, କେଉଁ ବିଜ୍ଞାନ ଯେତେବେଳେ ସେଇଟା ଏସ୍ଆଇକୁ ଜଣା ଅଛି। ମୁଁ ଅନୁରୋଧ କରିବି ପ୍ରଶାସକ ବନ୍ଧୁମାନଙ୍କୁ, ଯେଉଁ ମନ୍ଦିର ପରିଚାଳନା କମିଟିକୁ, ପୂଜ୍ୟ ଗଜପତି, ରାଜ୍ୟର ଅଧିକାରୀମାନଙ୍କୁ ଡାକନ୍ତୁ, ଏଏସ୍ଆଇକୁ ଡାକନ୍ତୁ। ମୁଁ ଯାଇକି ଏଠୁ ଗଲା ପରେ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଅବଗତ ବି କରେଇବି ଯେ ୟାକୁ ହଜାର ବର୍ଷର କୀର୍ତ୍ତି, ଇଏ ସଭ୍ୟତାର କୀର୍ତ୍ତି, ଓଡ଼ିଆ ଜାତିର କୀର୍ତ୍ତି, ଅନେକ ପୁରାତନ ମନ୍ଦିର ଭାରତବର୍ଷରେ ଅଛି, ଏଗୁଡ଼ିକ ଦାୟିତ୍ୱ ଏଏସ୍ଆଇ ପାଖରେ ଅଛି। ଏଏସ୍ଆଇକୁ କାଠଗଡ଼ାରେ ଠିଆ ନ କରାଯାଉ, ଷ୍ଟିଲ୍ ଲଗେଇଦେଲେ ମନ୍ଦିର ସୁରକ୍ଷିତ ହୋଇଯିବ, ଇଏ ଭ୍ରମଧାରଣା ତିଆରି ନ କରାଯାଉ। ଏଏସ୍ଆଇକୁ କାଠଗଡ଼ାରେ ଠିଆ କରିଲେ ସାମୟିକ ଭାବେ କାହାର ରାଜନୈତିକ ରୋଟି ସେକା ଯାଇପାରେ, କିନ୍ତୁ ଲାଭ ହେବନି। ୟାର କ'ଣ ଗ୍ୟାପ୍ ରହୁଛି, ଉଭୟ ପଟୁ କିଛି ଗ୍ୟାପ୍ ରହିଥାଇପାରେ, ଉଭୟ ପଟୁ ଏଠିକାର, ମୁଁ ତ ଗତ କିଛି ବର୍ଷ ପୂର୍ବେ ମୁଁ ଥରେ ନିଜେ ହସ୍ତକ୍ଷେପ କରିକି ଯେତେବେଳେ ୟାର ପୂର୍ବ ଯେଉଁଟାର ଗୋଟେ ଏ ଯେଉଁ ୟାର ଭୋଗମଣ୍ଡପ ନାହିଁ ଆମର ଜଗମୋହନରେ ଯେତେବେଳେ ଗୋଟିଏ କଥା ଆସିଥିଲା, ସେ ତାକୁ ମୁଁ ଗଭୀର ଭାବେ ଦେଖିଥିଲି। ମୋତେ ଆଜି ଷ୍ଟୁଡେଣ୍ଟ ଅଫ୍ ଆର୍କିଓଲୋଜି ଉପରେ ମୋର ବିଶ୍ୱାସ, ମୁଁ ଏବେ UAEର ଗୋଟିଏ ମନ୍ଦିର ଦେଖିକି ଆସିଲି, ପୁରା ମନ୍ଦିର ଠିଆ ହେଇଛି ବିନା ଷ୍ଟିଲ୍ ଷ୍ଟ୍ରକ୍ଚର୍ରେ, ଓଡ଼ିଶାର କାରିଗରମାନେ ବନାଉଛନ୍ତି ସେଠି, ଓଡ଼ିଶା ଆମର ରତ୍ନ ଏ ଯେଉଁ ଯାଜପୁର ଜିଲ୍ଲାର, ଜଗତସିଂହପୁର ଜିଲ୍ଲାର, କେନ୍ଦ୍ରାପଡ଼ାର, ନୟାଗଡ଼ର କାରିଗରମାନେ, ମୁଁ UAEରେ ଯାଇକି ସେଠି ସ୍ୱାମୀନାରାୟଣ ସମ୍ପ୍ରଦାୟର ମନ୍ଦିର ବନୁଛି, ଜଗନ୍ନାଥ ମନ୍ଦିର ବି ସେଠି ହେବ, ତ ଦେଖିକି ଆସିଲି ବିନା ଷ୍ଟିଲ୍ରେ। ତେଣୁ ଏଇଠି ସେ ତ ପୁରାତନ ମନ୍ଦିର, ଏଏସ୍ଆଇ ସେଠି ଭଲ କାମ କରୁଛି, ତେଣୁ ଏଠି ଅହେତୁକ ଭାବେ କୋର୍ଟ ଆଗରେ ବିବାଦ ନ କରାଯାଉ ଯେ ଏଏସ୍ଆଇ ରକ୍ଷଣାବେକ୍ଷଣ କଲା କି ନ କଲା। ଏଏସ୍ଆଇକୁ ମୁଁ ପୁନର୍ବାର କହିବି, ଏଏସ୍ଆଇ ଏକ ଯୋଗ୍ୟ ସଂଗଠନ, ଆଉ ଆଜି ତ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତେଣୁ ଅସୁବିଧା କ'ଣ? ନିଶ୍ଚିତ ଭାବେ ରତ୍ନଭଣ୍ଡାର ତ ବିବାଦ ଭିତରେ କୋଡ଼ି ଅଛି, କୋର୍ଟ ବି ତ କହିଛି ରତ୍ନଭଣ୍ଡାର ଖୋଲାଯାଉ। ଏଠି ଯେଉଁ ବନ୍ଧୁମାନେ ଦାୟିତ୍ୱ ଅଛନ୍ତି, ତାଙ୍କର ଦାୟିତ୍ୱ ରତ୍ନଭଣ୍ଡାର ପାଇଁ କମିଟି ତିଆରି କରିକି ତାକୁ ଖୋଲେଇବାର ଦରକାର।
रत्नभंडार तो खोलि ही यहाँ ओडिया लोकंर आवेग हिंदू मान आवेग न खोलिक कड़े कौन चारा कौन अच्छे एटिकार मंदिर प्रशासक मो भाई अकिंचन टू जहा बाली झाड़ा अपेक्षा करेंगे ये अकिंचन तापाई सदा बेले मथा पाथिकी प्रस्तुत भारतीय क्रिकेट टीम जदि आपणको आम भिडियोटी भल लगा तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।